ଭିଜିଲାନ୍ସ ଆଲରେ ଦମ୍ପତି ସ୍ତ୍ରୀ ସରପଞ୍ଚ ଥିବାବେଳେ ସ୍ୱାମୀ ହେଉଛନ୍ତି ସେବା ବା ସମବାୟ ସମିତିର ସମ୍ପାଦକ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତର ସରପଞ୍ଚ ସଙ୍ଗୀତା ଖଣ୍ଡେଇ ଓ ତାଙ୍କ ସ୍ୱାମୀ ତେସିଙ୍ଗା ସେବା ସମବାୟ ସମିତିର ସମ୍ପାଦକ ରାଜେନ୍ଦ୍ର ଖଣ୍ଡେଇଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ଛାପା ମାରିଛି। ବାଲେଶ୍ୱର ଭିଜିଲାନ୍ସ ପକ୍ଷରୁ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଥିବା ସୂଚନା ମିଳିଛି। ଉଭୟଙ୍କ ପୈତୃକ ଘର, ଇଟା ଫ୍ୟାକ୍ଟ୍ରି, ଫାର୍ମ ହାଉସ୍, ସେବା ସମବାୟ ସମିତି ଓ ପଞ୍ଚାୟତ କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି।